ଗଜରାଜର ଆତଙ୍କରେ ସାରା ରାତି ଉଜାଗର ରହିଲା ବାରିପଦାର ଅଧା ସହର, ଯାହାକି ଗତକାଲି ରାତି ପ୍ରାୟ 9ଟା ସମୟରେ ବାରିପଦା ସହର ଭିତରକୁ ଗୋଟିଏ ଦନ୍ତାହାତୀ ପ୍ରବେଶ କରିଥିବାର ଖବର ବିଜୁଳି ବେଗରେ ବାରିପଦା ସହରରେ ଖେଳିଯିବା ସହ ଲୋକଙ୍କ ମନରେ କକୁଆ ଭୟ ସୃଷ୍ଟି କରିଥିଲା। ତେବେ ପ୍ରବଳ ଜନଗହଳି ଯୋଗୁଁ ହାତୀଟି ବାଟବଣା ହେବା ସହ ବାରୁଣୀ ଦେଇ ମଧୁବନ ଅଞ୍ଚଳରେ ପ୍ରବେଶ କରିଥିଲା। ଆଉ ସେଠାରେ ରାଣୀସତୀ ମନ୍ଦିର ସମ୍ମୁଖରେ ଥିବା ଏକ ମାଟିଘରକୁ ଭାଙ୍ଗିଦେବା ସହ ଅନ୍ୟାନ୍ୟ ଅଞ୍ଚଳରେ 3ଟି ପାଚେରୀ ଭାଙ୍ଗି ଦେଇଥିବାର ସୂଚନା ମିଳିଛି। ତେଣୁ ରାତି ତମାମ ବନ ବିଭାଗ ଓ ଜନସାଧାରଣମାନେ ହାତୀଟିକୁ ଘଉଡ଼ାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ହେଲେ ଭୋର ସମୟରେ ହାତୀଟି ପୁଣି ମହୁଲିଆ ଜଙ୍ଗଲକୁ ଫେରିଯାଇଥିଲା। ସେପଟେ ହାତୀର ସୁରକ୍ଷା ଦୃଷ୍ଟିରୁ ଛାଞ୍ଚ ଷ୍ଟ୍ରକ୍ଚରରୁ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଥିଲା। ତେବେ ବିଶ୍ୱକର୍ମା ପୂଜା ପୂର୍ବଦିନ ଗଜରାଜ ବାରିପଦା ସହରକୁ ଆସିଥିବାରୁ କିଛି ଲୋକମାନେ ଏହାକୁ ଶୁଭଙ୍କର ବୋଲି କହୁଥିବା ବେଳେ କ୍ଷତିଗ୍ରସ୍ତ ଲୋକମାନଙ୍କୁ କିନ୍ତୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ଏଇଟା କିଏ ପଳେଇ ପଳେଇ ଭାଇ ଭାଇ ଆମର ଘର ଆଡେ ଗଲା ହଉ ଖେଦା ହବ ଭାଇ ନା ନା ଆଇବ ରୁହ ସେ ଯିବନି ତା ନାଳରେ ଅଛି ଜୀବନ ଜୀବନ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ।